ମ୍ୟସର ବିଜେଡି ଖାଇଲା। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉ ନାହିଁ। ସୌମ୍ୟଙ୍କୁ ସିଧା ଉତ୍ତର ନଦେଇ ପରାଦୀ ଟ୍ୱିଟ୍ କାହିଁକି। ସରକାର ଚଳାଉଛି କିଏ। ସୌମ୍ୟଙ୍କ ପ୍ରଶ୍ନକୁ ବିଧାନସଭାରେ ଦୋହରାଇ ସରକାରଙ୍କୁ ଖାଇଲା କଲେ ବିରୋଧୀ ଦଳ ନେତା। ପଚାରିଲେ ମିନିଷ୍ଟର ଉପରେ ସୁପର ମିନିଷ୍ଟର କିଏ। କନସଲଟାଣ୍ଟ ଉପରେ ସରକାର ନିର୍ଭରଶୀଳ ବୋଲି କହି କଟାକ୍ଷ କରିଛନ୍ତି ଜୟନାରାୟଣ। ବିଭିନ୍ନ କନସଲଟାଣ୍ଟ ମାନେ ଭିନ୍ନ ବିଭାଗରେ ଦାୟିତ୍ୱରେ ରହିଯାଉଛନ୍ତି। ତ ବିଚିତ୍ର ହିସାବରେ ଗୋଟେ ସରକାର ଚାଲୁଛି। ଏ ସରକାରର ମା ବାପା କିଏ ଏବଂ କ'ଣ କେମିତି ଚାଲିଛି ଏଟା କିଛି ବୁଝା ପଡ଼ୁନି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି ମନ୍ତ୍ରୀ ସଚିବ ପଢ଼ନା ମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉ ନାହିଁ। ଆଜି ମନ୍ତ୍ରିମଣ୍ଡଳର ଯେଉଁମାନେ ସଭ୍ୟସଭ୍ୟ ଅଛନ୍ତି ସେମାନେ ବଡ଼ କି ସଚିବମାନେ ବଡ଼ ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି। ସୌମ୍ୟ ମାରୁଥିବା ଈଶ୍ୱରରେ ଦଳ ଖାଇଲା ହେଲେ ମୁଖପାତ୍ରଙ୍କ ମୁହଁରେ ତୁଣ୍ଡି। ପରାଦୀ ଟ୍ୱିଟ୍ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ସେମାନେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସୌମ୍ୟଙ୍କୁ ଭେଟିବାକୁ କିଏ ମନା କରିଛି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉ ନାହିଁ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଯେଉଁମାନେ ଯାହା କହୁଛନ୍ତି ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କିଏ କହିଲେ ଭେଟୁନାହାନ୍ତି, ଆମେ ତ ଭେଟୁଛେ, ସେ ତାଙ୍କର ଯାଉନାହାନ୍ତି, ସେ ଯାଇକି ଭେଟୁନାହାନ୍ତି, ଆମେ ତ ଯାଇ ଭେଟୁଛେ, ସେ କାହିଁ ଭେଟୁନାହାନ୍ତି, ସେ ଜାଣିଥିବ ନା। ଆଉ କେବଳ ଏ ଗୋଟିଏ ଥର ନୁହେଁ, ଅତୀତରେ ଆର୍ଟିକିଲ ମାଧ୍ୟମରେ ହେଉ ଅବା ସାଧାରଣ ସଭାରେ ଶାସନ ବ୍ୟବସ୍ଥାକୁ ନେଇ ଅନେକ ବାଣ ମାରିଛନ୍ତି ସୌମ୍ୟ। ବାଙ୍କୀ ମହୋତ୍ସବରେ ସୌମ୍ୟଙ୍କ ବାଣରେ ବି ଦଳ ଥରା ସାଇ ହୋଇଥିଲା। ଯେଉଁମାନେ ଦରିଦ୍ର, ଯେଉଁମାନେ ଭାଷା ଠିକ କହିପାରୁନଥିବେ, ଯେଉଁମାନେ ଭଲ ମନ୍ଦରେ ବିଚାର କରିପାରୁନଥିବେ, ଯେଉଁମାନଙ୍କୁ 500 ଟଙ୍କା 2000 ଟଙ୍କା ଫିଟି ଦେବେ, ସେମାନେ ଭୋଟ ଫଣ୍ଡରେ ଆପଣଙ୍କୁ ଦେଇଦେବେ, ସେଇମାନଙ୍କର ଯେତେବେଳେ ଉଗ୍ର ରୂପ ଆପଣ ଦେଖିବେ ସେତେବେଳେ ବ୍ରହ୍ମା ମଧ୍ୟ ଆସିଲେ ବି ଓଡ଼ିଶାକୁ ରକ୍ଷା କରିପାରିବେ ନାହିଁ। ପ୍ରକୃତରେ ସୌମ୍ୟଙ୍କ କଥାରେ କେତେ ସତ୍ୟତା ଅଛି ସେ ନେଇ ମତ ରଖିଛନ୍ତି ରାଜନୈତିକ ବିଶେଷଜ୍ଞ। ବିଭାଗ କ'ଣ, ଅନେକ ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଭେଟିକି ଯାଇ ଗୋଟେ କଥା କହିପାରିବେ କରିପାରିବେ, ଏ ସ୍କୋପ୍ ମଧ୍ୟ କମିଯାଇଛି। କାରଣ ସଚିବ ଚାହିଁଲେ ଯେଉଁ କାମ ହେଇପାରୁଛି, ମନ୍ତ୍ରୀ କହିଲେ ମଧ୍ୟ ହେଇପାରୁନି, ସେ ନିଜ ଅନୁଭବରୁ ସେଇଟା ସେ କହୁଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଆସିଥିବା ବେଳେ ଶାସନ କିଏ ଚଳାଉଛି ପ୍ରଶ୍ନ ପଚାରି ସରକାରଙ୍କୁ ନିଶାନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଚାରିଥିଲେ ସମାନ ପ୍ରଶ୍ନ। ऐसा ऐसा कौन सा प्रदेश हो गया जिसमें पता ही नहीं चलता कि सरकार चलाता कौन है। का हतरे शासन व्यवस्था अछि किए चलौछ ए गुड़ी को आज ओडिया लोक मान को भितरे ओडिसा वासी को भितरे गभीर आलोडन सृष्टि करछ। दायित्व मिली छि माने जागीर मिली नै। विरोधी पचारीतिबा प्रश्न खोद शासक दल रो हेवीवेट पचारीबा परे एबे प्रश्न सतरे राज्य रे सरकार चलाउछ किए। ଭୁବନେଶ୍ୱର ଅବିନାଶଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।